ବିଭିନ୍ନ ପାହାଡ଼ର ତଳେ ଲୋକେ ବସବାସ କରନ୍ତି। ପାଖାପାଖି 20-30 ପରିବାର ଏଠି ବସବାସ କରନ୍ତି। ଛୋଟ ଗାଁଟି ଆଉ ଏଇ ଛୋଟ ଗାଁରେ ନିରୀହ ମଣିଷ ମାନେ କେମିତି ଜୀବନ କାଟୁଛନ୍ତି, କେମିତି ଅଛନ୍ତି, ଚାଲନ୍ତୁ ପରଖିବା। ଭୋଟ ନେଇ ସାରିଲା ପରେ କିଆ ତମେ କେଉଁ ପଡ଼ାରେ ଆମେ ଜାଣୁ ନାହିଁ ବୋଲୁଛୁ, ଆମେ ଏଡ଼େ ପାହାଡ଼କେ ଚଢ଼ି ନେଇ ପାରୁ ବୋଲିକରି କହୁଛୁ, ବୋଲେ କେନ୍ତା ସୁବିଧା କରମୁ ଏଇଟା ଆମେ। ଯେମିତି ଆମର ବିଧାୟକ ମ୍ୟାଡ଼ାମ୍କେ କହିଥିଲୁ ଗଲା ଇଲେକ୍ସନ୍ରେ, ସେମାନେ କହିଲେ ଠିକ୍ ଅଛେ ଏ ବର୍ଷ ତମରଟା ପକ୍କା ହେଇଯିବା ବୋଲିଥିଲେ। ବର୍ତ୍ତମାନ 5 ବର୍ଷ ହେନ୍ତା ବି ବିତିଗଲା, କିଛି ସୁବିଧା ହେଇନି। ଦେଖନ୍ତୁ ଏଥରର ଜନ ଅଡିଟ୍, ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଶଗଡ଼ ଘାଟ ପଞ୍ଚାୟତର ଡୁମଡୁମି ଗ୍ରାମରୁ ଜୁନ 9 ତାରିଖ ରବିବାର ସନ୍ଧ୍ୟା 7:30। Presenting sponsor. Because precious moments are priceless. Kimji, jeweler since 1936. जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।